ମଦ ଦୋକାନରୁ ଲକ୍ଷାଧିକ ଟଙ୍କା ସହିତ ଲୁଟି ନେଲେ ଦାମୀ ମଦ। ପ୍ରାୟ 5,48,000 ଟଙ୍କା ସହିତ ଦାମୀ ମଦ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସିସିଟିଭିରେ ଦୋକାନକୁ ପ୍ରବେଶ କରୁଥିବା ସମୟର ଚିତ୍ର କଏଦ ହୋଇଛି। ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଞ୍ଚଳରେ ଘଟିଛି ଏ ଘଟଣା। ଗତକାଲି ଟଙ୍କା ଡିପୋଜିଟ୍ କରିବାକୁ ଦୋକାନୀ ଟଙ୍କା ରଖିଥିଲେ। ଚୋର ଜଣକ ହାଫ୍ ପ୍ୟାଣ୍ଟ ପିନ୍ଧିଥିବା ବେଳେ ଦୋକାନରେ ଲାଗିଥିବା ହାର୍ଡ଼ ଡିସ୍କ ନେଇଯାଇଥିବା ଜଣାପଡ଼ିଛି। ଚୋର ଜଣକ ବୋତଲ ପିଛା 21,000 ଟଙ୍କା ପଡ଼ୁଥିବା ଦାମୀ ମଦ ଚୋରି କରିନେଇଛି। ଏଭଳି ସେ 8 ବୋତଲ ମଦ ନେଇଯାଇଥିବା ଜଣାପଡ଼ିଛି। ସେପରି ଅନ୍ୟ ବିଭିନ୍ନ କମ୍ପାନୀର ମଦ ଯାହାର ଦାମ 20,000 ସେଥିରୁ 10 ବୋତଲ ଏବଂ ଅନ୍ୟ ଏକ କମ୍ପାନୀର ମଦ ଯାହାର ଦାମ 10,000 ସେଥିରୁ 6 ବୋତଲ ନେଇଯାଇଛି। ଏନେଇ ଥାନାରେ ଏତଲା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ନୟାପଲ୍ଲୀ ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି। ଗଲାକାଲି ରାତିରେ ତାଙ୍କର ୱାଇନ୍ ସପ୍ରୁ କିଛି ଦୁର୍ବୃତ୍ତ ପଶି ଚୋରି କରିଛନ୍ତି। ଏହି କେସ୍ର ତଦନ୍ତ ସମୟରେ ଆମେ ଯେତେବେଳେ ୱାଇନ୍ ସପ୍କୁ ଯାଇକି ଇନ୍ସପେକ୍ସନ୍ କରିଥିଲୁ, ସେଠୁ ଦେଖିଥିଲୁ ସେଠି ଥିବା ସିସିଟିଭି ଫୁଟେଜ୍ ଯେଉଁ ଡିଭିଆର୍ ରେକର୍ଡ ହୋଇଥିଲା, ସେ ଡିଭିଆର୍କୁ ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ଅଦ୍ୟାବଧି ଦୋକାନର ମାଲିକ ଏକ୍ଜାକ୍ଟ ଆମାଉଣ୍ଟ କେତେ ଚୋରି ହୋଇଛି କିମ୍ବା କ'ଣ ପ୍ରପର୍ଟି ଚୋରି ହୋଇଛି ତାକୁ ଲିଖିତ ଭାବରେ ଦେଇନାହାନ୍ତି। ଆମେ ତାଙ୍କର ଷ୍ଟକ୍ ରେଜିଷ୍ଟର ସେଲ୍ ରେଜିଷ୍ଟରକୁ ଆମେ ଚେକ୍ କରୁଛୁ। ଡିଟେଲ୍ ତଦନ୍ତ ହେଲା ପରେ ଜଣାପଡ଼ିବ ଏକ୍ଜାକ୍ଟଲି କେତେ ଆମାଉଣ୍ଟର ପ୍ରପର୍ଟି ଚୋରି ହୋଇଛି, ଚୋରିରେ କେତେ ଜଣ ଲୋକ ଇନଭଲ୍ଭ ଥିଲେ, ଆଉ କିଏ କ୍ରାଇମ୍ କରିଛି।